ଆପଣମାନେ ତ ପାଚିଲା ପଣସ ଖାଇଥିବେ ଓ ମଞ୍ଜି ମଧ୍ୟ ଖାଇଥିବେ। ଆମ ଘରେ କିଛି ଥିଲା ପାଚିଲା ପଣସର ମଞ୍ଜି, ତ ମୁଁ ତା'ର ଚଟଣି ଆଜି ବନେଇଥିଲି। ଭାବିଲି ମୋ ସାଙ୍ଗମାନଙ୍କ ସହିତ ସେୟାର କରିନେବି। ବର୍ତ୍ତମାନ କରେଇ ଗରମ ହେଲା ପରେ କିଛି ପାଚିଲା ପଣସର ମଞ୍ଜିକୁ ଭଲ ଭାବରେ ଭାଜି ନେବା ଅଧା ସିଝିଲା ଯାଏ। ସେଥିରେ ଦେଇଦେବା କିଛି ବାଦାମ ମଞ୍ଜି ଓ 4-5 କୋଲା ରସୁଣ। ତାକୁ ଭଲ ଭାବରେ ଭାଜି ନେଲା ପରେ ଚୋପାକୁ ଛଡ଼େଇ ନେଇ ଗ୍ରାଇଣ୍ଡର ଜାରରେ ଦେବା ଓ 4ଟି ଲଙ୍କାକୁ ତେଲରେ ଭଲ ଭାବରେ ଭାଜି ନେଇଥିଲି, ତାକୁ ଦେଇ ଅଳ୍ପ ପାଣିକୁ ଦେଇ ଭଲ ଭାବରେ ବାଟି ନେବା। ବର୍ତ୍ତମାନ ମୁଁ ଗୋଟିଏ ପିଆଜକୁ ସରୁ ସରୁ କାଟି ନେଇ ଲାଲ ହେବା ଯାଏଁ ଭାଜି ନେଇ ସେଥିରେ ଦେଇଦେଉଛି ଓ କିଛି ସ୍ୱାଦ ଅନୁସାରେ ଲୁଣ ଦେବା ସହିତ ତେଲରେ ଜିରା, ସୋରିଷ ଓ ଭୃସଙ୍ଗା ପତ୍ରର ଛୁଙ୍କଟିଏ ପ୍ରସ୍ତୁତ କରି ଦେଇ ଦେଇ ଭଲ ଭାବରେ ଗୋଳେଇ ନେଲି। ପ୍ରସ୍ତୁତ ହେଇଯାଇଛି ଆମର ପଣସ ମଞ୍ଜିର ଚଟଣି। ୟାକୁ ଆପଣ ରୁଟି, ଚକୁଳି, ଇଡ଼ଲି, ଭାତ ସହିତ ମଧ୍ୟ ଖାଇପାରିବେ। ଖାଇବା ପାଇଁ ବହୁତ ଟେଷ୍ଟି। ଆପଣ ଥରେ ଘରେ ନିହାତି ଟ୍ରାଏ କରନ୍ତୁ। ଯଦି ଭଲ ଲାଗେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ।